ଏମିତି ହୁଏ ଏକ ଦେଶର ସ୍ଥିତି ଯେତେବେଳେ ଆତଙ୍କୀମାନେ ରାଜରାସ୍ତାରେ ବୁଲନ୍ତି, ହାତରେ ହତିଆର, ଆଗରେ ନିରୀହ ଜନତା। ଭୟ ଓ ହିଂସାର ତାଣ୍ଡବ ଲୀଳା। ଇଏ ହେଉଛି ଆଫଗାନିସ୍ତାନ ସ୍ୱାଧୀନତାର 102 ବର୍ଷ ପରେ ତାଲିବାନ କବ୍ଜାକୁ ଦେଶ ଯିବା ପରର ଦୃଶ୍ୟ। ଆଫଗାନବାସୀଙ୍କ ଜୀବନ ଯେମିତି ନର୍କ ହୋଇପଡ଼ିଛି, ନେହୁରା ହୋଇ କରୁଛନ୍ତି ଜୀବନ ଭିକ୍ଷା। ହେଲେ ଆଫଗାନରେ ନା ଅଛି ଆଇନ ଶୃଙ୍ଖଳା, ନା ଅଛି ସରକାର, ଏବେ ସେଠି ଆରମ୍ଭ ହୋଇଯାଇଛି ତାଲିବାନ ରାଜ। ଆଉ ଇଏ ହେଉଛି ତାଲିବାନ କବ୍ଜାରେ ଥିବା କାବୁଲ ଏୟାରପୋର୍ଟର ଦୃଶ୍ୟ। ଲଗାତାର 3 ଦିନ ହେବ ଏମିତି ଅସମ୍ଭାଳ ଭିଡ଼ ଲାଗି ରହିଛି। ଦେଶ ଛାଡ଼ି ପଳାୟନ କରିବା ପ୍ରୟାସରେ ଅନେକ ଆଫଗାନବାସୀ, ଆଉ ଏହାରି ଭିତରେ ହିଂସା ଓ ଦଳାଚକଟାରେ 13 ଜଣ ପ୍ରାଣ ହରାଇଛନ୍ତି। ସେପଟେ ଆମେରିକା ସେନା ଏବେ ବି କାବୁଲ ଏୟାରପୋର୍ଟ ନିକଟରେ ରହିଛି। ଏପଟେ ଶାସନଗାଦୀକୁ ଆସିବା ପରେ ଦେଶର ପ୍ରାକୃତିକ ଉତ୍ସଗୁଡ଼ିକ ଉପରେ କବ୍ଜା କରିଛି ତାଲିବାନ। ଆଫଗାନିସ୍ତାନରେ ରହିଛି $3 ଟ୍ରିଲିୟନ୍ର ପ୍ରାକୃତିକ ଉତ୍ସ, ଯାହା 2010ରେ ଆକଳନ କରାଯାଇଥିଲା। ଏହାର ବର୍ତ୍ତମାନ ମୂଲ୍ୟ ଆହୁରି ଅଧିକ ହେବ। ଏଣୁ ତାଲିବାନ ଏବେ ଏସବୁକୁ ନିଜ ହାତକୁ ନେଇ ମାଲେମାଲ ହେବା ଲକ୍ଷ୍ୟରେ ସେପଟେ ଦେଶର ରାଜନୈତିକ ବନ୍ଦୀମାନଙ୍କୁ ମୁକୁଳାଇବା ପାଇଁ ଘୋଷଣା କରିଦେଇଛି ତାଲିବାନ। ତାଲିବାନ ମୁଖ୍ୟ ହିବାତୁଲା ଆଖୁନ୍ଦାଜାଦା ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଦେଶର ସବୁ ଜେଲ୍ରୁ ତୁରନ୍ତ ସେମାନଙ୍କୁ ମୁକୁଳାଇବା ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ଏବେ ପୁରା ବିଶ୍ୱବାସୀଙ୍କ ନଜରରେ ଆଫଗାନିସ୍ତାନ ଓ ତାଲିବାନ। ଆଗକୁ କ'ଣ ହେବ, କ'ଣ କରିବ ତାଲିବାନ? ଆଫଗାନବାସୀଙ୍କୁ ମିଳିବ ତ ସେମାନଙ୍କ ସ୍ୱାଧୀନ ରହିବାର ଅଧିକାର? ଏସବୁକୁ ନେଇ ଏବେ ଚର୍ଚ୍ଚା ଓ ଆଶଙ୍କା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।